ସମସ୍ତେ ଦୟାକରି ଯଦି ବାଇବଲ ରଖିଛନ୍ତି ପାଖରେ ତାହେଲେ ମୋ ସହିତ ଆପଣମାନେ ମାଥ୍ୟୁ ଲିଖିତ ସୁସମାଚାର ତାହାର ଛ ଅଧ୍ୟାୟ ବାହାର କରିବେ। ମାଥ୍ୟୁ ଛ ଅଧ୍ୟାୟ, ମାଥ୍ୟୁ ଛ ଅଧ୍ୟାୟ ତାହାର 19 ପଦ, 20 ପଦ, 21 ପଦ ଆମମାନେ ପଢିବା। ଆମେ ସମସ୍ତେ ବାହାର କରନ୍ତୁ ଯେଉଁମାନେ ହାତରେ ବାଇବଲ ରଖିଛନ୍ତି। ଆମମାନେ ଏହି ପଦକୁ ଆମମାନେ ସମସ୍ତେ ଏକାଥରେ ଆମମାନେ ପଢିବା ନିଜ ନିଜ ସ୍ଥାନରେ। ଆପଣମାନଙ୍କର ମାଇକ୍ଟା ମ୍ୟୁଟ୍ ଥାଉ, ଅନମ୍ୟୁଟ୍ କରନ୍ତୁ ନାହିଁ, ମ୍ୟୁଟ୍ ଥାଉ। ଆଉ ସମସ୍ତେ ନିଜ ବାଇବଲକୁ ହାତରେ ଧରି ମୋ ସହିତ ମାଥ୍ୟୁ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟ 19 ପଦ, 20 ପଦ, 21 ପଦ ଆମେ ପଢିବା। ଆରମ୍ଭ କରିବା ଆମେ, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋର ମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋର ମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମ୍ଭର ଧନ, ସେଇଠାରେ ମଧ୍ୟ ତୁମ୍ଭର ମନ। ହାଲେଲୁୟା, ବହୁତ ବଢିଆ ବାକ୍ୟ। ଏଇ ବାକ୍ୟ ଉପରେ ଆମେ ଅଳ୍ପ ସମୟ ଆମେ ଆଲୋଚନା କରିବା। ସ୍ୱର୍ଗର ଧନ କଣ ଆଉ ତାହା ଆମେ କି ପ୍ରକାର ଭାବେ ଆମେ ସଞ୍ଚୟ କରିପାରିବା, ସେ ବିଷୟରେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଆମମାନଙ୍କର ପୃଥିବୀରେ ଆମେ ଧନ ସଞ୍ଚୟ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟାଙ୍କ ଗୁଡିକ ରହିଛି, ବିଭିନ୍ନ ସ୍ଥାନ ମାନଙ୍କ ରହିଛି, ଆମେ ଧନ ସଞ୍ଚୟ କରୁ। ମାତ୍ର ପୃଥିବୀରେ ଧନ ସଞ୍ଚୟ କଲେ କଣ ଅସୁବିଧା ଅଛି ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମକୁ କହିଛନ୍ତି। ଆମମାନେ ଆଗକୁ ବଢିବା। ଆମେ ମୁଁ ଅମୀର ଭାଇଙ୍କୁ ଅନୁରୋଧ କରେ, ସେ ଛୋଟିଆ ପିଲାର ଫଟୋଟା ସେ ମନିଟରରେ ଆଣିବେ। ଏଇଟା ନେକ୍ସଟଟା, ନେକ୍ସଟ ପିଲା, ହଁ ଆଉ ଗୋଟେ, ହଁ ଟିକେ ଜୁମ୍ କର, ହଁ ଟିକେ ଜୁମ୍ କର। ହଉ ଠିକ ଅଛି ଭାଇ, ଉଲ୍ଟା ହେଇଗଲା, ଉଲ୍ଟେଇ ଦିଅ ଫଟୋଟା। ହଁ ନାଇ, ହଁ ସେମିତି ରଖ। ଏଇ ଫଟୋ ଦେଖିଲେ, ଏଇ ଯୋଉ ଫଟୋ, ଧନ୍ୟବାଦ ଭାଇ, ଟିକେ ମନେ ପକାନ୍ତୁ ଆପଣ ଏମିତି କେତେ ଥର ଏମିତି ଚର୍ଚ୍ଚ ଆସିଛନ୍ତି। ଏଇଟା ଆମର ଫଟୋ ଆଗା, ଏଇଟା ଆମେ ଏମିତି କେତେ ଥର ଆମମାନଙ୍କର ମନକୁ ଆମେ ଏମିତି କରି ଆମେ ଚର୍ଚ୍ଚକୁ ଆମେ ଆସିଛୁ। କୋଉ ସମୟରେ ପାଳକ ମତେ ଏମିତି କହିଦେଲେ ମନକୁ ଏମିତି ଥାଏ, ଘରେ ମୋ ସ୍ୱାମୀ ମତେ ସ୍ତ୍ରୀ ବା ଏମିତି କହିଦେଲେ, ମୁଁ ଏଇ ପ୍ରକାର ପ୍ରାର୍ଥନା କରିଥିଲି, ପ୍ରଭୁ ମତେ କାହିଁକି ପ୍ରାର୍ଥନାର ଉତ୍ତର ଦେଲେ ନାହିଁ, ମୁଁ ଯୋଉଟା ପ୍ରାର୍ଥନା କରିଥିଲି ଆଉ ଶୁଣିଲେ ନାହିଁ, ଏଇ ପ୍ରକାର ଭାବରେ ଅନେକ ସମୟରେ ବିଶ୍ୱାସୀ ଭାଇ ଭଉଣୀ ମାନେ ଏହି ପ୍ରକାର ମୁହଁ କରିକିନା ଆସିଛନ୍ତି। ଯଦି ଆପଣ ଏଇ ସମୟରେ ଏଇ ପ୍ରକାର ମୁହଁ କରି ଆସିଛନ୍ତି ତାହେଲେ ଦୟାକରି ମୁହଁ ଗୁଡ଼ିକ ଚେଞ୍ଜ କରନ୍ତୁ, ଟିକେ ହସ ହସ ମୁହଁ ରଖନ୍ତୁ, ଖୁସିରେ ମୁହଁ ରଖନ୍ତୁ। ଆଉ ଗୋଟେ ନେକ୍ସଟ ଫଟୋ ଆପଣ ଦେଖେଇବେ, ସେ ଛୋଟ, ହଁ ନାଇଁ ନେକ୍ସଟ ଆଉ ଗୋଟେ, ହଁ ଏ ଫଟୋ କେମିତି ଲାଗୁଛି? ଏଇଟା ହଉଛି ଗୋଟେ ବିଶ୍ୱାସୀର ଜୀବନ। ଏଇଟା ଆପଣମାନେ ଅନେକ ସମୟରେ ବିଶ୍ୱାସୀ ମାନଙ୍କୁ ଦେଖୁ, ସେମାନେ ଯୋଉ ସମୟରେ ସେମାନେ ଚର୍ଚ୍ଚକୁ ଆସନ୍ତି, ପ୍ରଥମ ସେ ପୁଅର ଫଟୋ ପରି କରିକିନା ଆସନ୍ତି। ମାତ୍ର ଗୋଟେ ପାଳକ, ଗୋଟେ ପରିତ୍ରାଣ ପ୍ରାପ୍ତ ହୋଇଥିବା ଖ୍ରୀଷ୍ଟିଆନ ଯେତେବେଳେ ସେ ପ୍ରଭୁଙ୍କ ଘରକୁ ଆସେ ତାର ମୁହଁ ଏମିତି ଥାଏ। କାରଣ ଗୀତ ସଂଗୀତ 122 ଜଣା, ଲୋକମାନେ ଯେତେବେଳେ କହିଲେ ଆସ ଆମେ ସଦା ପ୍ରଭୁଙ୍କ ଗୃହକୁ ଯିବା, ତାହେଲେ ମୁଁ ଆନନ୍ଦିତ ହେଲି, ଖୁସି ହେଇଗଲି। ଖୁସି ଆନନ୍ଦ ପ୍ରଭୁଙ୍କର ଗୃହରେ ମିଳେ, ଆମର ମୁହଁ ଏମିତି ରହିବାର ଆବଶ୍ୟକ ରହିଛି। ଗୋଟେ ପାଳକଙ୍କର ଜୀବନରେ ସମସ୍ୟା ଥାଏ,
ଗୋଟେ ପାଳକଙ୍କ ଜୀବନରେ ଅସୁବିଧା ଥାଏ, ରୋଗ ଥାଏ, ମାତ୍ର ସେ କେବେ ହେଲେ ମଧ୍ୟ ମୁହଁକୁ କରିକି ସେ କେବେ ହେଲେ ମଧ୍ୟ ଚର୍ଚ୍ଚକୁ ସେ ଆସନ୍ତି ନାହିଁ, ସେ କାହିଁକି ଆସନ୍ତି ନାହିଁ? କାରଣ ଲେଖାଯାଏ ଯେ ପ୍ରଭୁଙ୍କ ଠାରେ ଆନନ୍ଦ କର, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। ଆମର ମୁହଁ ଖୁସିରେ ରହିବାର ଅଛି, ଆନନ୍ଦରେ ଆମେ ପ୍ରଭୁଙ୍କ ନିକଟକୁ ଆସିବାର ଅଛି। ଆମେ କେତେ ଦିନ ଛୋଟିଆ ଛୋଟିଆ ବିଷୟରେ ମୁହଁକୁ ଫୁଲେଇକିନା ରହୁଥିବୁ? ଆମେ ଖୁସି ରହିବାର ସବୁବେଳେ ଆମେ ଶିଖିବାର ଅଛି। ଯେପରି ଆରମ୍ଭିକ ଗୀତ ଗାଇଲେ, ଆଜ୍ କା ଦିନ ୟହୋବା ନେ ବନାୟା ହେ ହମ୍ ଉସ୍ମେ ଆନନ୍ଦିତ ଆନନ୍ଦିତ। କାରଣ ଆମେ କାହିଁକି ଆମେ ଖୁସିରେ ରହୁଛୁ, ଆନନ୍ଦିତ ରହୁଛୁ? କାରଣ ଏବେ ମଧ୍ୟ ଆମର ପରମେଶ୍ୱର ସିଂହାସନରେ ବସିଛନ୍ତି, ଏବେ ମଧ୍ୟ ସେ ସବୁ ବିଷୟ ନିୟନ୍ତ୍ରଣ ରଖିଛନ୍ତି। ଆମ ପାଖରେ ରୋମିଓ 8:28 ଅଛି ଯେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି ସବୁ ବିଷୟ ମିଶି ସେମାନଙ୍କର ମଙ୍ଗଳ କରିବ, ମଙ୍ଗଳ କରିବ, ମଙ୍ଗଳ କରିବ। ପ୍ରିୟ ମାନେ, ସେଥିପାଇଁ ଆମର ମୁହଁ ଏଇ ପ୍ରକାର ଭାବରେ ଶୁଖିକିନା ନଥାଉ। ଆମେ କିଛି ହଜାଇନୁ, ଆମେ ଯେତେବେଳେ ଏଇ ପୃଥିବୀକୁ ଆସିଲୁ ଆମେ କିଛି ଧରିକିନା ଆମେ ଆସିନାହୁଁ। ଆମେ ଏମିତିକି ଆମମାନେ ଅଣ୍ଡରୱେର୍ ପିନ୍ଧି ମଧ୍ୟ ଆମେ ଆସିନାହୁଁ। ଆମେ ଆମେ ଉଲଗ୍ନ ଅବସ୍ଥାରେ ଆସିଛୁ। ପ୍ରଭୁ ଦେଲେ, ଯେ ପ୍ରକାର ଆୟୁବ କହୁଛନ୍ତି, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ତାଙ୍କ ନାମର ଧନ୍ୟବାଦ ହେଉ। କିଏ କ'ଣ କହିଦେଲା, କାହାର କଥା ବାଧିଗଲା? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ଜୀବନ ଗୋଟେ ଧର୍ମଶାଳା ନାହିଁ, ମୋର ଜୀବନ ଗୋଟେ ମେଡିକାଲ ନାହିଁ ଯେ ଯିଏ ଆସି ମୋ ଦୁଃଖ ଦେଇପାରିବ, ଯିଏ ଆସି ମୋତେ ସମସ୍ୟା ସୃଷ୍ଟି କରିପାରିବ, ସେମିତି ନାହିଁ। ମୁଁ ମୋ ଜୀବନରେ କାହାକୁ ଦୁଃଖ ଦେବା ପାଇଁ, ସୁଖ ଦେବା ପାଇଁ କାହାକୁ ଅନୁମତି ଦେଇନାହାନ୍ତି। କେବଳ ମୋ ଜୀବନରେ ଯଦି କିଛି କରିପାରିବେ, ସେ ପରମେଶ୍ୱର ଅଛନ୍ତି, ସେ ହିଁ କରିପାରିବେ। ଅନ୍ୟ କୌଣସି ବ୍ୟକ୍ତି ମୋର କୌଣସି କ୍ଷତି କରିପାରିବେ ନାହିଁ, ଏହା ମୋତେ ପରମେଶ୍ୱର ନିଶ୍ଚିତ କରିଛନ୍ତି। ସେଥିପାଇଁ ଆଜି ଆପଣମାନଙ୍କ ସମ୍ମୁଖରେ ଠିଆ ହୋଇ ମୁଁ ବୋଲ୍ଡଲି ପ୍ରଭୁଙ୍କ ବାକ୍ୟକୁ ମୁଁ ପ୍ରଚାର କରୁଛି। ମୁଁ ଆଜି ପାଳକ ହେଇଛି, ସେଥିପାଇଁ ପ୍ରଭୁଙ୍କର ବାକ୍ୟକୁ, ଏଇ ବାକ୍ୟକୁ ମୁଁ ହସ୍ତରେ ଧରି ପ୍ରଚାର କରୁନାହିଁ। ଆଜି ଏ ବାକ୍ୟ ମୋ ଜୀବନକୁ ବଦଳାଇଛି, ଏ ବାକ୍ୟ ଦ୍ଵାରା ଆଜି ମୁଁ ଭଲରେ ଅଛି, ଏ ବାକ୍ୟ ମୋ ଜୀବନରେ ମହାନ କାର୍ଯ୍ୟ କରିଛି, ସେଥିପାଇଁ ମୁଁ ସବୁ ସମୟରେ ଏ ବାକ୍ୟକୁ ମୁଁ ପ୍ରଚାର କରେ, ଆନନ୍ଦର ସହିତ ପ୍ରଚାର କରେ, ଖୁସିର ସହିତ ପ୍ରଚାର କରେ। କାରଣ ବାଇବଲରେ ଲେଖାଯାଏ, ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ପ୍ରଭୁଙ୍କ ବାକ୍ୟରେ ତୁମେ ଉଦ୍ଯୋଗୀ ହୁଅ, ଏହା ପ୍ରଭୁଙ୍କର ବାକ୍ୟ କହୁଛି। ସେଥିପାଇଁ ଯଦି ଆପଣ ମୁହଁକୁ ଫୁଲେଇବାଟା ବନ୍ଦ କରୁନାହାନ୍ତି, ତାହେଲେ ଦୟାକରି ଆପଣ ମୁହଁ ଫୁଲେଇବାଟା ବନ୍ଦ କରନ୍ତୁ। ମୁହଁକୁ ଫୁଲେଇକିନା ବୁଲନ୍ତୁ ନାହିଁ, ମୁହଁକୁ ଫୁଲେଇକିନା ଆପଣ ଚର୍ଚ୍ଚରେ ଆସନ୍ତୁ ନାହିଁ, ଆନନ୍ଦର ସହିତ ଆସନ୍ତୁ, ଖୁସିର ସହିତ ଆସନ୍ତୁ। କାରଣ ଆପଣଙ୍କର କିଛି ହଜି ନାହିଁ, ଆପଣଙ୍କୁ କିଛି ସରିଯାଇ ନାହିଁ, କାରଣ ଆପଣ କିଛି ଆଣିନଥିଲେ, ଯାହା ଆପଣ ପାଇଛନ୍ତି ପ୍ରଭୁ ଦେଇଛନ୍ତି। ମୁଁ ଗୋଟେ ଦିନ ଫଟୋ ଆପଣଙ୍କୁ ଦେଖେଇ ମୁଁ ଆଗକୁ ବଢେଇବା ପାଇଁ ଚାହେଁ। ଗୋଟେ ଫଟୋ ଦେଖେଇବେ ଭାଇ, ସେ ବିଲ୍ଡିଂ ଫଟୋ ଗୋଟେ ଦେଖେଇବେ। ଆପଣମାନେ ଧୈର୍ଯ୍ୟ ସହକାରେ ବସନ୍ତୁ। ହଁ, ଆପଣମାନେ ଦେଖନ୍ତୁ ଏଇ ବିଲ୍ଡିଂକୁ, ଆପଣମାନେ ଦୟାକରି ଦେଖିବେ। ଏଇଟା ହଉଛି ଭାରତର ସବୁଠାରୁ ଦାମିକା ବିଲ୍ଡିଂ, ଦାମିକା ଘର। ଆଉ ଆପଣମାନେ ଜାଣିଥିବେ ଏ ବିଲ୍ଡିଂରେ କେତେ ଲୋକ କାମ କରୁଛନ୍ତି, କେତେ ଲୋକ ଏ ବିଲ୍ଡିଂରେ ରହୁଛନ୍ତି, ଏ ବିଲ୍ଡିଂର ଖର୍ଚ୍ଚ କେତେ, କଷ୍ଟ କେତେ ଜାଣିଥିବେ। ଆପଣମାନେ ଭଲ ଭାବରେ ଜାଣିଥିବେ ଏ ବିଲ୍ଡିଂର ମାଲିକ କିଏ ଅଟନ୍ତି। ଭାଇ, ସେ ମାଲିକଙ୍କର ଫଟୋକୁ ଆପଣ ଟିକେ ଦେଖେଇବେ, ସ୍କ୍ରୋଲ କରନ୍ତୁ। ସେଠୁ ଆଗ ଠେଲି ଦେଇଥାନ୍ତେ। ହଁ, ଏ ବ୍ୟକ୍ତି ହଉଛନ୍ତି ସେଇ ବିଲ୍ଡିଂର ମାଲିକ। ତାଙ୍କ ନାଁ ଆପଣ ସମସ୍ତେ ଜାଣିଛନ୍ତି। କିଏ ଜଣେ ମାଇକକୁ ଅନମ୍ୟୁଟ କରି କୁହନ୍ତୁ ତ, ଏ ଆଜ୍ଞାଙ୍କ ନାଁ କଣ? ମୁକେଶ ଅମ୍ବାନୀ। ଇଏ ଖ୍ରୀଷ୍ଟିଆନ ନା ଅଣ ଖ୍ରୀଷ୍ଟିଆନ? ଇଏ ଜଣେ ଅଣ ଖ୍ରୀଷ୍ଟିଆନ, ଏ ପ୍ରଭୁଙ୍କୁ ଜାଣିନାହାନ୍ତି। ମୁଁ ଅନେକ ସମୟରେ ମୋତେ ଦୁଃଖ ଲାଗେ, ଯେଉଁ ସମୟରେ ଲୋକମାନଙ୍କୁ ପଚରାଯାଏ ଯେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆଇଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ କେଉଁ ଆଶୀର୍ବାଦ ଦେଲେ, କେଉଁ ଆଶୀର୍ବାଦ ପାଇଛନ୍ତି,
সেই সময় সে কুহতি যে মু ঘর কলি মু গাড়ি কিনলি মু ব্যাংক রে এত পয়সা রাখিছি মোর পুয় হলে মোর ঝিও হলে মোর পুয় ঘর বাহাঘর হেলা মু নাতি দেখলি নাতুনি দেখলি এহা প্রভুঙ্কর আশীর্বাদ নাই বলি মু কহু নাই মাত্র যদি এহা হি প্রভুঙ্কর আশীর্বাদ তাহলে আমার বেশি আশীর্বাদ এই মুকেশ অম্বানী পাইছন্তি টাটা পাইছন্তি বিরলা পাইছন্তি আমাদের মাইক্রোসফট যে কি মালিক বিল গেট সে এইসব আশীর্বাদ গুড়ি পাইছন্তি মাত্র প্রকৃতরে আমি প্রভু যীশু খ্রিস্টঙ্ক পাখু আসলা পরে আশীর্বাদ গুড়ি কোণ রয়েছে স্বর্গর ধন কোণ তাহা আমি জানিবার আবশ্যক রয়েছে আমি তা আমি তাহা নিহাতি আমি জানিবাকু পড়িব আমি প্রিয় মানে দয়া করে ধ্যান দেবে যে সময় এই ধরাপৃষ্ঠ আমি ছাড়িকি না আমি শিবু কুহন্তু তো মুকেশ অম্বানী তাঙ্কর সেই বিল্ডিং নেইকি না যাবে কি আপনার যাহা কিনিছন্তি তাহা আপন নেইকি না যাবে কি আমি নেইকি না যাবু নাই পৃথিবীরে গ্রেট নামরে নামিত তিনজন ব্যক্তি আর তিনজন ব্যক্তিঙ্ক মধ্যরু জনে হেলে গ্রেট আলেকজান্ডার সে 22 বর্ষ বয়সরে পৃথিবী জয় করিবা পাই বাহারিলে আর 33 বর্ষ বয়সরে সে মৃত্যুবরণ কলে 11 বর্ষ ধরি সে পাখাপাখি পৃথিবীর 80 ভাগ সে জয় করিছিলে সে 80 রু 90 ভাগ সে জয় করিছিলে সে মাত্র সে মৃত্যু পূর্বরু তাঙ্ক লোকমানকু ডাকিকি না সে কহিলে যে মু এবে মরুছি মু যো সময়রে মরিবি সেই সময়রে কোন করিব তুমি যো কফিন বক্স ভিতরে মতে রাখিব মোর দুইটা হাতকু বাহারে তুমি রাখিব যেমিতি কি মু জিবা সময়রে লোকমানে দেখিবে যে মু এতে ধন এতে সম্পত্তি মু কমাইছি মাত্র মু যো সময়রে জগত ছাড়ি যাউছি মু খালি হাতরে যাউছি মু এমটি হ্যান্ডরে যাউছি প্রিয় মানে আমি জানিবার আবশ্যক রহিছি আমি যে সময় এই পৃথিবী ছাড়িকি না আমি শিবু সেই সময় আমি কোণ ধরিকি না শিবু বা স্বর্গরে আমি কোণ আমি এমনি সঞ্চয় করিছু যেটা কি আমি সেই স্থানকে গলা পরে আমি পাইপারিবু সেই বিষয় আমি অল্প সময় আমি আলোচনা করিবা অল্প সময় আমি সেই বিষয়ে আমি কথাবার্তা হবার আবশ্যক রয়েছে দেখন্তু দয়া করি মোর কথা আপন মানে ভুল বুঝন্তু নাই পৃথিবীরে ধন সঞ্চয় করিবা খারাপ বলি কহু নাই আপন গাড়ি কিনিছন্তি ঘর করিছন্তি আউ ব্যাংকরে টঙ্কা রাখিছন্তি বহুত ভল কথা মু দিনকু 8 ঘন্টা কাম করে কোন মে কাম করে মু টঙ্কা কমেয়া পাই মু দিনকু 8 ঘন্টা কাম করে মু পরিশ্রম করে কারণ বিনা পরিশ্রমরে আমি টঙ্কা আমি কমেই পারিবা নাহি টঙ্কা কমেবার আবশ্যক রয়েছে মাত্র এতিকি আমি জানিবার আবশ্যক রয়েছে এ সবু আমি নেইকি না আমি যাই পারিবো নাহি আমার প্রকৃত ধন কোণ বা যীশুখ্রিস্ট আমি কৌছন্তি যে তুমি এই পৃথিবীরে তুমি ধন সঞ্চয় কর নাই তুমি স্বর্গরে তুমি ধন সঞ্চয় কর এহা সে আমমানকু কৌছন্তি আউ সে স্বর্গর ধন কোণ তাহা আমি জানিবার আবশ্যক রয়েছে এই বাক্য গুড়িক আমমানকু এতে ভালো লাগে নাই যদি আজি মু আপনমানকু প্রচার করিথান্তি আসন্তু আমমানে প্রার্থনা করিবা অল্প দিন পরে করোনা চালিযিব আমি পুনর্বার সেই প্রকার জীবনযাপন করিপারিবা আমি পুনর্বার বুলি পারিবা পুনর্বার আমি সামান্য জীবনযাপন করিপারিবা ভল দিন আসুছি এ পৃথিবীরে আমি আহুরি অধিক আনন্দ আমি করিপারিবা আউ প্রভু এমতি বাক্যরে লেখিকিনা দেইছন্তি এই কথা যেতবে আমি কুয়া যায় যাহা হলে বহুত বঢ়িয়া পাড়ক আজি বহুত উৎসাহর বাক্য কহিলে বলিকিনা আমি সমস্তে আমি খুশি হবা আমি মানে যে সময় আমি এই কথা আমি শুণু সে কথা আমি টিকে এত ভালো লাগিব কারণ আমাকে আমি যে প্রকার আমি চাহুছু আমাকে সেই প্রকার কহিলে আমাকে ভালো লাগে প্রিয় মানে আমি দেখিবা আমি যে কেউ প্রকার ধন আমি এই পৃথিবীরে আমি প্রভুঙ্ক নিমন্তে বা আম নিমন্তে আমি সঞ্চয় করিবা আসন্তু সে মাথিউ তাহার 6 অধ্যায়ের 19 পদরু আমি পড়িবা যেউঠারে কীট ও কলঙ্ক ক্ষয় করে পুনি চোর মানে সিন্ধি কাটি চোরি করন্তি এপরি পৃথিবীরে আপনা আপনা নিমন্তে ধন সঞ্চয় কর নাহি এহা মোর কথা নাই এহা প্রভুঙ্কর কথা প্রভু আমগো কৌছন্তি এ পৃথিবী পৃষ্ঠরে যদি আমি ধন সঞ্চয় করুছু
ତାହେଲେ ଲେଖା ଯାଉଛି ତାହା କୀଟ ଖାଇବ ତାକୁ କଳଙ୍କ ଲାଗିପାରିବ ବା ଚୋରମାନେ ସିନ୍ଧି କାଟି ଚୋରି କରିକିନା ନେଇଯାଇପାରନ୍ତି ଏଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହୁଛନ୍ତି ମାତ୍ର 20 ପଦରେ ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ସ୍ୱର୍ଗରେ ମଧ୍ୟ ଆମେ ଧନ ସଞ୍ଚୟ କରିପାରିବା ଦୁନିଆରେ ଖ୍ରୀଷ୍ଟିଆନ ଲୋକଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ଲୋକଙ୍କର ଖାତା ସ୍ୱର୍ଗର ବ୍ୟାଙ୍କରେ ଖୋଲାଯାଇ ନାହିଁ ସ୍ୱର୍ଗର ବ୍ୟାଙ୍କରେ ଯଦି କାହାର ଖାତା ଖୋଲାଯାଇଛି ତାହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତିମାନଙ୍କ ନିମନ୍ତେ ହିଁ ସ୍ୱର୍ଗରେ ବ୍ୟାଙ୍କ ଖୋଲାଯାଇଛି ଆଉ ସେମାନେ ସ୍ୱର୍ଗରେ ସେମାନେ ଧନ ସଞ୍ଚୟ କରିପାରିବେ ଆଉ ଅନ୍ୟ କୌଣସି ବ୍ୟକ୍ତି ସ୍ୱର୍ଗରେ ଧନ ସଞ୍ଚୟ କରିବା ପାଇଁ ତାଙ୍କୁ ସେଠି ଖାତା ଖୋଲିବାର ଅନୁମତି ନାହିଁ ଆଉ ଯଦି କିଏ ଜାଣିଛନ୍ତି ତାହେଲେ କେହି ଜଣେ ମାଇକ୍ ଅନମ୍ୟୁଟ୍ କରି କହିପାରିବେ ଆମେ ସ୍ୱର୍ଗର ଧନ କ'ଣ ଆମେ ସ୍ୱର୍ଗରେ ଆମେ କେଉଁ ଧନ ଆମେ ସଞ୍ଚୟ କରିପାରିବା ହଁ ସ୍ୱର୍ଗରେ ଆମେ କଣ ଧନ ଆମେ ସଞ୍ଚୟ କରିପାରିବା ସ୍ୱର୍ଗର ଧନ ବୋଲି କହିଲେ ନମ୍ରତା ଆମେ ଯଦି ନମ୍ର ହବା ବୋଲି କହିଲେ ସ୍ୱର୍ଗରେ ଆମର ଏକାଉଣ୍ଟରେ ପଇସା ରହିବ ଆମର ଜିନିଷ ହଉଛି ଆମେ ଯୀଶୁଙ୍କ ଉପରେ ଚାଲବା ଅଛି ଆମେ ଯୀଶୁଙ୍କ ଉପରେ ଜୀବନଯାପନ କରୁଛୁ ବୋଲି କହିଲେ ସ୍ୱର୍ଗରେ ଧନ ସଞ୍ଚୟ କରିବା ଶତ୍ରୁକୁ ପ୍ରେମ କରିବା ଠିକ ଅଛି ବହୁତ କଥା ଉତ୍ତମ ଭାବେ ଗୋଟେ କରତାଳ ଦେବା ଆମେ ସମସ୍ତେ ଆଉ କିଏ ଅଛନ୍ତି କହିପାରିବେ ସ୍ୱର୍ଗର ଧନ କଣ ଅନନ୍ତ ଜୀବନର ଧନ ଆମେ ସଞ୍ଚୟ କରିବା ବଢିଆ କଥା ହଁ ଆମେ ସମସ୍ତେ ଆମେ କହି ଜାଣିଛୁ ଆମେ କେତେଜଣ ତ ଭାବୁଥିବେ ମୁଁ କହିଦେବି ଯେ କାଳେ ଭୁଲ ହେଲେ କିଏ ହସିଦେବେ ବୋଲି ଭାବୁଛନ୍ତି ନାଇଁ ସେମିତି ନାହିଁ ଆମେ ସମସ୍ତେ କହିବା ଆମର ଜୁମ୍ ଏଇଟା ମୁଁ ସବୁ ଜାଣିଛି ବୋଲି ମୁଁ କହୁନାହିଁ ସ୍ୱର୍ଗର ଧନ ହେଲା ଐଶ୍ୱରିକ ସ୍ୱଭାବ ଯୋଉଟା କି ଆମର ଉତ୍ତମ ଭାଇ କହୁଥିଲେ ନମ୍ରତା ଏଇଟା ହଉଛି ସ୍ୱର୍ଗର ଧନ କ୍ଷମା ସ୍ୱର୍ଗର ଧନ ଏଇଟା ଯାକ ହଉଛି ସ୍ୱର୍ଗର ଧନ ଗୁଡିକ ଏଇଟା ଈଶ୍ୱରଙ୍କର ସ୍ୱଭାବ ସ୍ୱର୍ଗରେ ସବୁଠାରୁ ବେଶୀ ଧନୀ ବ୍ୟକ୍ତି ହଉଛନ୍ତି ଯୀଶୁ ଖ୍ରୀଷ୍ଟ କାରଣ ସେ ପୃଥିବୀର ସବୁଠାରୁ ଅଧିକ ନମ୍ର ବ୍ୟକ୍ତି ଆଉ ସେ ଆମମାନଙ୍କୁ କହୁଛନ୍ତି ଆସ ମୋ ଠାରୁ ଶିଖ କଣ ଶିଖ ପ୍ରଚାର କରିବାଟା ଶିଖ ନାହିଁ କି ସୁସ୍ଥତା କରିବାଟା ସେଇଟା ନାହିଁ ମାତ୍ର ମୋ ଠାରୁ ତୁମେ ନମ୍ରତା ଶିଖ ଗର୍ବ ହଉଛି ନର୍କର ଗୁଣ ନର୍କର ଧନ ସେଟା ନମ୍ରତା ହଉଛି ସ୍ୱର୍ଗର ଗୁଣ ସ୍ୱର୍ଗର ଧନ ସେଟା ମୁଁ ଗୋଟେ ପ୍ରଭୁଙ୍କର ଦାସ ଦିନେ ଗୋଟେ ଗାଉଁଲି ଭାଇ ଭଉଣୀ ମାନଙ୍କୁ ପଚାରିଲେ ଯେ ଆମେ ଏ ଟାଉନରେ ଥିବା ଲୋକମାନେ ଆମେ 2-3 ଛୁଆ ଆମେ କରୁଛୁ ଆପଣମାନେ ଗାଁରେ ଥିବା ଲୋକ 6-7 ଲେଖା କାହିଁକି କରୁଛନ୍ତି ପଚାରିଲେ ପଚାରିବାରୁ ସେ ବ୍ୟକ୍ତି କହିଲେ ଆଜ୍ଞା ଏଇ ପୁଅ ଝିଅମାନେ ହଉଛନ୍ତି ଆମର ଧନ ହାଲେଲୁୟା ଆମର ଧନ କଣ ପୁଅ ଝିଅମାନେ ଆମର ଧନ ଆଇବଙ୍କର ଧନର ଲିଷ୍ଟ ଯେତେବେଳେ କରାଯାଉଛି ସେତେବେଳେ ଘୋଡା ଗାଡି ତାଙ୍କର ଅନ୍ୟାନ୍ୟ ସମ୍ପତ୍ତି ନାହିଁ ପ୍ରଥମେ ତାଙ୍କର 7 ପୁଅ ଆଉ 3 ଝିଅ ସେ ତାଙ୍କର ସେ ଯୋଉ ଲିଷ୍ଟରେ ପ୍ରଥମେ ଆସୁଛନ୍ତି ଗୋଟେ ବ୍ୟକ୍ତିଙ୍କର ଧନ କଣ ଅଟେ ତାଙ୍କର ପୁଅ ଝିଅ
ଆମମାନଙ୍କର ଧନ କ'ଣ ଆମର ପୁଅ ଝିଅ ଆମର ଧନ ମୋ ସହିତ ଆପଣମାନେ ଖୋଲିବେ ଯାତ୍ରା ପୁସ୍ତକ ତାହାର 19 ଅଧ୍ୟାୟ 5 ପଦ ମୁଁ ପଢୁଛି ଶୁଣନ୍ତୁ ଏବେ ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭର ନିଜର ସଞ୍ଚିତ ଧନ ହେବ କାରଣ ସମସ୍ତ ପୃଥିବୀ ଆମ୍ଭର ପରମେଶ୍ୱରଙ୍କ ଧନ କୋଉଟା ଆମେମାନେ ତାଙ୍କର ଧନ ଆମେ ସେ କହୁଛନ୍ତି ତୁମେମାନେ ଆମର ଧନ ମାତ୍ର ଆମେ କହୁଛୁ ଅଲଗା ବିଷୟ ଆମର ଧନ ଯୋଉ ସମୟରେ ଆମେ ସ୍ୱର୍ଗକୁ ଯିବା ଆପଣମାନେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ ଆମେ ଦୁଇଟା ବିଷୟ ଧରିକିନା ଯିବା ଆମେ ଯୋଉ ସମୟରେ ଆମେ ସ୍ୱର୍ଗକୁ ଯିବା ଆମେ ଦୁଇଟି ବିଷୟ ନେଇକିନା ଯିବା ପ୍ରଥମ ବିଷୟ ହେଲା ମୋର ନିଜର ଆତ୍ମା ପ୍ରଥମ ବିଷୟ ମୋ ନିଜର ଆତ୍ମା ଆଉ ଦ୍ୱିତୀୟ ବିଷୟ ମୁଁ ଲାଭ କରିଥିବା ଆତ୍ମା ଗୁଡିକ ସେଇଟା ହଉଛି ସ୍ୱର୍ଗର ଧନ ପ୍ରଥମ ବିଷୟ ମୋର ଆତ୍ମାକୁ ମୁଁ ନେଇକିନା ଯିବି ଆଉ ଦ୍ୱିତୀୟ ବିଷୟ ମୁଁ ଯେଉଁ ଆତ୍ମା ଗୁଡିକ ଏଇ ପୃଥିବୀ ପୃଷ୍ଠରେ ମୁଁ ଜିତିଛି ସୁସମାଚାର ଦେଇ ପ୍ରଭୁଙ୍କର କଥା କହି ମୋର ଜୀବନ ଦ୍ୱାରା ମୁଁ ଜିତିଛି ସେଇ ଧନକୁ ଆମେ ଧରିକିନା ଯିବା ଆମେ ଆମେ ଯୋଉ ସମୟରେ ପୃଥିବୀ ପୃଷ୍ଠରୁ ଆମେ ଯିବା ଆମେ ଏଇ ପୃଥିବୀରୁ ଗୋଟେ ଛୁଞ୍ଚି ମଧ୍ୟ ନେଇକିନା ଆମେ ସ୍ୱର୍ଗକୁ ଆମେ ଯାଇପାରିବା ନାହିଁ ଆମେ ଆମେ କଣ ନେଇକିନା ଯାଇପାରିବା ଯେ ଆମେ ଆମ ନିଜର ଆତ୍ମାକୁ ନେଇପାରିବା ଆମେ ଆଉ ଦ୍ୱିତୀୟ ବିଷୟ ହେଲା ଆମେ ଯୋଉ ଆତ୍ମା ଗୁଡିକକୁ ଆମେ ଲାଭ କରିଥିବା ସେଇ ଆତ୍ମାକୁ ଆମେ ନେଇକିନା ଯିବା ସେଇ କଣ୍ଟେଷ୍ଟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ କଥା ସେ ଆମମାନଙ୍କୁ କହୁଛନ୍ତି ଏଇ କଥା ସେ କେତେବେଳେ କହୁଛନ୍ତି ଏଇ କଥା ଯୋଉ ସମୟରେ କି ମୋ ସହିତ ଆପଣମାନେ ସେ ମାଥ୍ୟୁ 6 କୁ ଆସନ୍ତୁ ମାଥ୍ୟୁ 6 ଅଧ୍ୟାୟର ଆରମ୍ଭରେ ସେ ଆମକୁ କହୁଛନ୍ତି ସେ କଣ ବୋଲି କହୁଛନ୍ତି ଲେଖାଯାଉଛି ଲୋକ ଦେଖେଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମ କର୍ମ ନ କର ଏଥିପାଇଁ ତୁମମାନେ ସାବଧାନ ହୋଇଥାଅ ନହେଲେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ ସ୍ୱର୍ଗରେ ତୁମେ ଧନ ସଞ୍ଚୟ କରିପାରିବ ସ୍ୱର୍ଗରେ ତୁମେ ପୁରସ୍କାର ପାଇପାରିବ ଆଉ ତୁମେ କେଉଁ ପ୍ରକାର ଭାବରେ ତୁମେ ସ୍ୱର୍ଗରେ ତୁମେ ଧନ ସଞ୍ଚୟ କରିପାରିବ ସେ କଥା ଆମକୁ ସେ କହୁଛନ୍ତି ଆଜି ଅନେକ ଜଣ ଅଛନ୍ତି ଯେଉଁମାନେ ସ୍ୱର୍ଗରେ ଅନେକ ଧନ ସଞ୍ଚୟ କରିଛନ୍ତି ଆଉ ଅନେକ ଜଣ ଅଛନ୍ତି ସେମାନଙ୍କର ଏକ ଆକାଉଣ୍ଟ ଖାଲି ଅଛି ଆଜି ଆମେ ଦେଖିବା ଆମେ କେଉଁ ପ୍ରକାର ଭାବେ ଆମେ ସ୍ୱର୍ଗରେ ଆମେ ଧନ ସଞ୍ଚୟ କରିପାରିବା ମୁଁ ଆପଣମାନଙ୍କୁ କହିଲି ଯେ ଆମେ ସ୍ୱର୍ଗକୁ ଯେଉଁ ସମୟରେ ଆମେ ଯିବା ଆମେ ସେଇ ସମୟରେ ମୋର ନିଜର ଆତ୍ମାକୁ ଆମେ ନେଇକି ଯାଇପାରିବା ଆମେ ଆଉ ଯେଉଁ ଆତ୍ମାକୁ ଆମେ ଲାଭ କରିଥିବୁ ସେହି ଆତ୍ମାକୁ ଆମେ ନେଇକି ଯାଇପାରିବା ଆମେ ଏବେ ବଞ୍ଚିଗଲୁ ଆମେ ଆମେ ସୁରକ୍ଷିତ ଆମେ ଏବେ ସ୍ୱର୍ଗ ଆମେ ଯାଇପାରିବା ଆମେ ଆଉ ସ୍ୱର୍ଗ ପାଇଁ ଆମେ ଧନ କେମିତି ସଞ୍ଚୟ କରିପାରିବା ଆମେ ଆମେ ଆତ୍ମା ଗୁଡିକକୁ ଲାଭ କରିବାର ଆବଶ୍ୟକ ରହିଛି ଆତ୍ମା ଗୁଡିକକୁ ଆମେ ଜିତିବାର ଆବଶ୍ୟକ ରହିଛି ଆମେ କେମିତି ପ୍ରକାର ଭାବେ ଆମେ ଆତ୍ମାକୁ ଜିତିପାରିବା ଏଇ ଜାଗାରେ ଲେଖାଯାଉ ଦୁଇ ପଦରୁ ପଢୁଛି ଶୁଣନ୍ତୁ ଏଣୁ ଦାନ କରିବା ସମୟରେ କପଟିମାନଙ୍କ ପରି ନିଜ ସମ୍ମୁଖରେ ତୁରି ବଜାଅ ନାହିଁ ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇଁ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି ମୁଁ ତୁମମାନଙ୍କୁ ସତ୍ୟ କହୁଅଛି ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି କିନ୍ତୁ ତୁମେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଅଛି ତାହା ତୁମ ବାମ ହସ୍ତ ନ ଜାଣୁ ଯେପରି ତୁମର ଦାନ ଗୋପନରେ ହେବ ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି ସେ ତୁମ୍ଭକୁ ଫଳ ଦେବେ ଆମେ ଆତ୍ମା ଆମେ କେମିତି ଲାଭ କରିପାରିବା ପ୍ରଭୁ ଆମମାନଙ୍କୁ ଧନ ଦେଇଛନ୍ତି ଆମେ ଦାନ କରିବା ଦ୍ୱାରା ଆମେ କ'ଣ ପାଇଁ ଦାନ କରିବା ଆମେ ଆମେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମେ ଦାନ କରିବାର ଆବଶ୍ୟକ ରହିଛି ଆମେ ଦାନ ଦ୍ୱାରା ଆମେ କ'ଣ କରିପାରିବା ଆମେ ଆତ୍ମା ଗୁଡିକ ଆମେ ଲାଭ କରିପାରିବା ଆମେ ଅନେକ ଜଣ ଅଛୁ ଆମେ ଇଆଡ଼େ ସିଆଡ଼େ ବୁଲି ଅନ୍ୟକୁ ସୁସମାଚାର କହି ଆମେ ଆତ୍ମା ଗୁଡିକ ଆମେ ଜିତିପାରିବା ନାହିଁ ମାତ୍ର ଯେଉଁମାନେ ସେବାରେ ଅଛନ୍ତି ଯେଉଁମାନେ ସୁସମାଚାର ପ୍ରଚାର କରୁଛନ୍ତି ପ୍ରଭୁଙ୍କର କାମ କରୁଛନ୍ତି ଆମେ ସେମାନଙ୍କୁ ଦାନ କରିବାର ଆବଶ୍ୟକ ରହିଛି ଆମେ ଦାନ କରିବା ଦ୍ୱାରା ଯୋଉ ସମୟରେ ଆମେ ଗୋଟେ ପ୍ରଭୁଙ୍କର ଦାସକୁ ଆମେ ଦାନ କଲୁ
से जो आत्मा लाभ कले सही आत्मा रे आमर मध्य हिस्सेदार अछि आमे मध्य सेठी आमे पार्टनर आमे अछु आमे एही प्रकार भाबे आमे स्वर्ग रे आमे कोन करि परिबा आमे धन को आमे संचय करि परिबा मु आपन मानु कहिबा पई चाहे आमे सही प्रकार भाबे आमे धन को संचय करि परिबा मो सहित आपन गोटे वाक्य फिटांतु फिलिपीय पुस्तक ताहार 4 अध्याय प्रचार करिबा आरंभ समय रे जेते बेले मु माकिदोनिया रु प्रस्थान कली सेते बेले तुम्भ मानको बिना आउ कोनोसी मंडली मोहर सहभागी होई मो सहित देबा नेबार हिसाब रखि नथिले कारण थेसलोनिक रे मु थिबा समय रे सुद्धा तुम्भे माने मोहर अभाव मोचन निमन्ते थरे हो दुई थरो दान पठाई थिलो दान सकासे मु लाळायत नुहे मात्र जेउ फळ द्वारा तुम्भ मानक हिसाब रो जमा पाख अधिकरु अधिक वृद्धि पाउछि सेथि सकासे लाळायत हालेलुया केते बढ़िया कथा फिलिप पाउलो लेखुछन्ति से कहउछन्ति मु दान सकासे लाळायत नाही तुमे जेउ समय रे सुसमाचार निमन्ते दान दउछ सेही समय रे कोन होउछि स्वर्ग रे तुमर जमा खाता धीरे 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 बढ़ुछि आमे ई अधर्म धन रे आमे स्वर्गीय धन आमे पाई परबा आमे जेउ समय रे आमे भारत को छाड़ी भारत बाहर देश को जिबा आमे भारत रो टंका से स्थान रे चलिबो नाही से प्रकार एई पृथ्वीर टंका स्वर्ग रे चलिबो नाही आमे एई टंका को ई स्थान रे आमे एक्सचेंज करिवार आवश्यक रहिछि आमे आमर धन द्वारा आमे कोन करि परबा आमे आत्मा लाभ करि परबा जो माने प्रभुंकर सेवा रे अछंती आमे सेमान को सहाय्य करी आमे कोन करि परबा आमे सेई हिस्सेदार आमे हेई परबा स्वर्ग रे आमे धन संचय करि परबा दया करी ध्यान दे सुनिबे एही वाक्य द्वारा मु कहा कु जण कु मध्य मते टंका दियंतु ए कथा मु कहू नै मु आजि जाए कहा कु टंका मागी नै प्रभुंकर काम करिबा निमन्ते कि मो जीवन रो शेष जाय मध्य मु कहा कु टंकाटी मध्य मु मागीबा पाए मु चाहू मोर कहिबार उद्देश्य जे आपण स्वर्ग रे केमिति धन संचय करि परिबे बा मु केमिति स्वर्ग रे धन संचय करि परिबी एही कथा आमे जानिबार आवश्यक रहिथि जदि आपणकर कोनोसी गोडे प्रिय लोक ए प्रकार गोडे बैंक रे टंका जमा करूछंती आ जो बैंक की भलो नै फर्जी बैंक ता ताले आपण तांको प्रेम करूछंती बोल कहले आपण निश्चय कहि परिबे भाई से बैंक रे तुम टंका जमा करो नै से बैंक तुम टंका खाइ दबो बोल कहि परिबे आपण काई ना आपण भलो पाउछंती तांको मु मध्ये आपण मानको प्रेम करूछि आ सेति पाए मु आपण मानको कहूछि जे आपण एही सब काम निमन्ते निजर हस्त को खोलिबार आवश्यक रहिछ दान देबार आवश्यक रहिछ सुसमाचार कार्य निमन्ते निजर हस्त को बढ़ेबार आवश्यक रहिछ आत्मा लाभ निमन्ते निज हस्त को आमे बढ़ेबार आवश्यक रहिछ सेही प्रकार भाबरे आमे स्वर्ग रे आमे धन को आमे संचय करिछ आजि जो जो प्रभुंकर दास माने अछंती कौनसी धनी लोक को जदि देखती जदि तांकर मंथली इनकम 40,000 टंका 50,000 टंका हे गले से पालक प्रचारक माने से मानकर चमचा हुन से मानको घर को जानती से माने ओ कि आज्ञा केते बढ़िया गीत गाइले ए प्रकार टेकंती से मान आउ से मानकर पुओ जो जदि किछ वाक्य कहितिबे ओ आजि तुमर पुओ जो वाक्य कहिले से वाक्य प्रभु मते कथा कहिले गोटे लाइन वाक्य कहितिबे आमको चमचा प्रभुंकर दास आमको हेबार नै धनी लोक रुहंतु तांकु मोटिवेशन करिबार आवश्यक रहिछि जे आपण सुसमाचार प्रचार निमन्ते निज हस्त को खोलंतु स्वर्ग रे आपण धन संचय करंतु आज जदि अनेक पालक प्रचारक माने धनी लोक मानंकु निज आड़ को आकर्षण करी सेमानकु लाभ पाइबा निमन्ते सेमानकु व्यवहार करुछंती मात्र जदि आज ए प्रकार भाबे व्यवहार करितांते ताहाले सेमाने केते परिमाण रे लाभवान हेतांते आज आम बसवा समय चिंता करवा आज आम
ସୁସମାଚାର ପ୍ରଚାର ନିମନ୍ତେ ମାସକୁ ଆମେ 200 ଟଙ୍କା ଦେଇପାରିବା ନାହିଁ କି? ଆମେ ଯଦି ବେଶୀ ନ ଦେଲେ ମଧ୍ୟ, ଯଦି ଆମେ 200 200 ଯଦି ଆମେ କରି 15 ଜଣ ଆମେ 200 ଟଙ୍କା ବାହାର କରିବା, ତ 3000 ଟଙ୍କା ହେବ ଗୋଟେ ପ୍ରଭୁଙ୍କର ଦାସଙ୍କୁ ଆମେ ଦେଇପାରିବା, ଦେଇପାରିବା ଆମେ ଆତ୍ମା ଲାଭ କରିପାରିବା, ସ୍ୱର୍ଗରେ ଆମେ ଧନ ସଞ୍ଚୟ ଆମେ କରିପାରିବା। ବେଶୀ ଆମେ ନ ଦେଇପାରୁ, ଲୋକ ଅଛନ୍ତି ସେମାନେ ବେଶୀ ବେଶୀ ଦେଇପାରିବେ। ଆଉ ଏଇ ସମୟରେ ଆମେ ଦେବାର ଆବଶ୍ୟକ ମଧ୍ୟ ରହିଛି। ଆମେ ଖାଉଛୁ, ଆମର ବଳି ଯାଉଛି, ମାତ୍ର ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ଆମ ହସ୍ତ ଆମେ ବଢେଇବାର ଆବଶ୍ୟକ ରହିଛି। କାହିଁକି ଏ କଥା ମୋ ଲାଭ ନିମନ୍ତେ କହୁନାହିଁ, ମାତ୍ର ସୁସମାଚାରର ସେବା କାର୍ଯ୍ୟ ନିମନ୍ତେ ମୁଁ କହୁଛି। ଥରେ ଜଣେ ପ୍ରଭୁଙ୍କର ଦାସ ମୋତେ କହୁଥିଲେ, ଜଣେ ମାଙ୍କୁ ତାଙ୍କର ସ୍ୱାମୀ ଘର ଚଳାଇବା ପାଇଁ 10,000 ଟଙ୍କା ଦିଅନ୍ତି। ସେ 10,000 ଟଙ୍କାରେ ସେ ଘର ଭଡ଼ା ଦେବେ, ସେ 10,000 ଟଙ୍କାରେ ତାଙ୍କର ଗ୍ରୋସରୀ କିଣିବେ, ବହୁତ ପ୍ରକାର ଜିନିଷ କିଣିବେ, ହେଲେ ମଧ୍ୟ ସେଥିରୁ ସେ 1,000 ଟଙ୍କା କାଢିକିନା ପ୍ରଭୁଙ୍କର ଦାସଙ୍କୁ ଦଉଛନ୍ତି। ଆଉ କହୁଛନ୍ତି ଯେ ଆଜ୍ଞା ଏଇଟା ଗୋଟେ ପ୍ରଭୁଙ୍କର ଦାସଙ୍କୁ ଦିଅନ୍ତୁ, ସୁସମାଚାର କାର୍ଯ୍ୟରେ ବ୍ୟବହାର କରନ୍ତୁ। ସେଇ ପ୍ରକାର କଥା କହି ସେ ଦାନ ଦଉଥିଲେ। କାହିଁକି? ସେ ଜାଣିଛନ୍ତି କେଉଁ ପ୍ରକାର ଭାବରେ ଆମେ ସ୍ୱର୍ଗରେ ଆମେ ଧନ ସଞ୍ଚୟ କରିପାରିବା। ଆମେ ଏ ପୃଥିବୀର ଧନ କୀଟ ଖାଇବ, କଳଙ୍କ ଖାଇବ, ଚୋରମାନେ ଖାଇବେ, ତା ପଛେ ଆମେ ଚାଲିଗଲା ପରେ ଯେଉଁ ଅଯୋଗ୍ୟ ପୁଅମାନଙ୍କୁ ଝିଅମାନଙ୍କୁ ଜନ୍ମ କରିଛୁ, ସେମାନେ ମଦ ପିଇବେ, ସେମାନେ ବିଭିନ୍ନ ପ୍ରକାର ଖରାପ କାମ କରି ସେ ଟଙ୍କା ଗୁଡିକକୁ ଉଡେଇ ଦେବେ ମୋ ପିଅମାନେ। ମାତ୍ର ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଆମେ ଏ ପୃଥିବୀରେ ଥାଉଣୁ ହିଁ ଆମେ ସ୍ୱର୍ଗରେ ଆମେ ଧନ ସଞ୍ଚୟ କରିପାରିବା, ସ୍ୱର୍ଗ ନିମନ୍ତେ ଆମେ ଇନଭେଷ୍ଟ କରିପାରିବା। ଆମେ ଆଉ ପୂଜାରୀପୁର ଚର୍ଚ୍ଚର ପରିବାର ଗୁଡିକ ଏସବୁ କରିପାରିବେ, ମୁଁ ଭଲ ଭାବରେ ଜାଣେ, ସେମାନେ କରିବାର ଆବଶ୍ୟକ ମଧ୍ୟ ରହିଛି। ମତେ ଦିଅ ବୋଲି ମୁଁ କହୁନାହିଁ, ମାତ୍ର ଆପଣ ନିଜ ନିମନ୍ତେ ସ୍ୱର୍ଗରେ ଧନ ସଞ୍ଚୟ କରନ୍ତୁ, ଏହା ମୋର କହିବାର ଉଦ୍ଦେଶ୍ୟ ଅଟେ। ଏହା ଆମେ କରିପାରିବା, ଆମେ ଏହା ଆମେ ନିଶ୍ଚୟ କରିପାରିବା। ସେଥିପାଇଁ ଆମେ ନିଜକୁ ଆମେ ଜାଗ୍ରତ କରିବା। ଲୋକଲିଖିତ ସୁସମାଚାର ତାହାର 8 ଅଧ୍ୟାୟ ଆପଣମାନେ ମୋ ସହିତ କାଢ଼ନ୍ତୁ, ଅଳସୁଆ ହେଇ ବସିବା ନାହିଁ। ଆମେ ପ୍ରଭୁଙ୍କର ବାକ୍ୟକୁ କାଢିବା, 8 ଅଧ୍ୟାୟ ତାହାର 3 ପଦରୁ ପଢିବା ଆମେ। ହେରୋଦଙ୍କ ବ୍ୟବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହନା, ଦୁଇରୁ ପଢ, ଟିକେ ଭଲ ପଢ। ପୁଣି ଯେଉଁ ସ୍ତ୍ରୀ ମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀ ଲୋକ ଅର୍ଥାତ ମଗଦଲିନୀ ନାମ୍ନୀ ମରିୟମ, ଯାହାଙ୍କ ଠାରୁ 7 ପୁତ୍ର ବାହାରି ଯାଇଥିଲେ, ହେରୋଦଙ୍କ ବ୍ୟବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହନା, ସୋସନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ। ପ୍ରିୟ ମାନେ କେତେ ବଢିଆ କଥା ଲେଖା ହେଇଛି। ମା ମାନଙ୍କର ଗୁଣ ଯାକ ଦେଖନ୍ତୁ। ମା ମାନଙ୍କ ପାଖରେ ବାପା ମାନେ ବା ସ୍ୱାମୀ ମାନେ ପଇସା ଦେଇଥିବେ, ଅନେକ ମା ମାନେ ସେଇ ପଇସା ଗୁଡିକକୁ ସେମାନେ ବିଭିନ୍ନ ପ୍ରକାର ଆବଶ୍ୟକ ନଥିବା ଜିନିଷ ଗୁଡିକ ସେମାନେ କିଣି ସେମାନେ ନଷ୍ଟ କରୁଛନ୍ତି। ମାତ୍ର ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଏହି ସ୍ତ୍ରୀମାନେ ପ୍ରଭୁ ସେମାନଙ୍କ ଜୀବନରେ କାମ କରିଛନ୍ତି, ଆଉ ସେମାନେ କି ପ୍ରକାର ଭାବେ ସେବା କରୁଥିଲେ, ସେମାନେ ଯୀଶୁଙ୍କ ପଥରେ ଚାଲୁଥିଲେ, ଆଉ ଆପଣା ଆପଣା ସମ୍ପତ୍ତି ଦେଇ ସେମାନେ ପ୍ରଭୁଙ୍କର ସେବା କରୁଥିଲେ। କେତେ ବଡ କଥା ସେମାନେ, କାରଣ ସେମାନେ ଜାଣନ୍ତି ଯେ ସ୍ୱର୍ଗରେ ଧନ କି ପ୍ରକାର ଭାବେ ସଞ୍ଚୟ କରାଯାଏ। ଆମେ କରିପାରିବା ମୋର ପ୍ରିୟମାନେ, ଆମମାନଙ୍କ ଧନକୁ ଆମେ ସ୍ୱର୍ଗରେ ସଞ୍ଚୟ କରିପାରିବା। ସେଥିପାଇଁ ପ୍ରଭୁ କହୁଛନ୍ତି, ଆଜି ଅନେକ ବିଶ୍ୱାସୀ ମାନଙ୍କର ମନ ଏ ପୃଥିବୀର ଜିନିଷ ଉପରେ କାହିଁକି ଲାଗିଛି? କାରଣ ଯେଉଁଠାରେ ତୁମର ଧନ ସେଇଠାରେ ତୁମର ମନ, ଯୀଶୁଖ୍ରୀଷ୍ଟ କହିଲେ, ଯେଉଁଠାରେ ତୁମର ଧନ ସେଇଠାରେ ତୁମର ହୃଦୟ ବୋଲି ସେ କହିଛନ୍ତି। ଯଦି ଆମେ ସେଇ ଆତ୍ମା ମାନଙ୍କ ନିମନ୍ତେ, ସ୍ୱର୍ଗ ନିମନ୍ତେ ଆମେ ଚିନ୍ତିତ ହେବା, ତାହେଲେ ଆମର ମନ ସବୁବେଳେ ସ୍ୱର୍ଗୀୟ ବସ୍ତୁ ଉପରେ ଆମର ଲାଗି ରହିବ। ସେଥିପାଇଁ ପ୍ରଭୁ ଏହି ଦିନ ମାନଙ୍କରେ ଚାହୁଁଛନ୍ତି ଯେ ଆମେ ସ୍ୱର୍ଗରେ ଧନ ସଞ୍ଚୟ କରିବା, ସ୍ୱର୍ଗରେ ଧନ ସଞ୍ଚୟ କରିବା। ଅନେକ ଜଣ ଆମେ ଅଛୁ, ଆମେ କରିପାରିବା ଏସବୁ ଯାକ, ଯେଉଁ ପ୍ରକାର ସ୍ତ୍ରୀ ମାନେ କରୁଥିଲେ ସେମାନେ, ପ୍ରଭୁ ସେମାନଙ୍କ ଜୀବନରେ କାମ କରିଥିଲେ, ଆଉ ସେମାନେ ନିଜ ନିଜର ସମ୍ପତ୍ତି ଦେଇ ସେମାନେ ପ୍ରଭୁଙ୍କର ସେବା କରୁଥିଲେ। ମୋ ସହିତ ଆପଣ ଆଉ ଗୋଟେ ବାକ୍ୟ ଫିଟେଇବେ, ତିମୋଥି ପୁସ୍ତକ 6 ଅଧ୍ୟାୟ ଶୁଣିବା ଆମେ, ସମୟ ହେଲାଣି 2:00। ମୁଁ 12:00 ମୁଁ ସାରିବି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। 17 ପଦରୁ ପଢିବା, 6 ଅଧ୍ୟାୟ 17 ପଦ।
যেও মানে ইহ কালরে বলে বর্তমান কালরে ধনী এই প্রকার ধনী লোক মানে এফিস মণ্ডলীরে থিলে আর এফিস মণ্ডলীর পালক তিমতি তাঙ্কু পাউল লেখুচন্তি সে কউচন্তি যেও মানে ইহ কালরে ধনী সেমানে যেপরি অহংকারী ন হুয়ন্তি সেমানে ইহ কালরে ধনী মানে দয়া করি অহংকারী হেবা কথা নাই প্রভু মতে অনুগ্রহ করিছন্তি বলি মতে দেইছন্তি তাকু দেই নাহান্তি মু ভলটা বলি মতে দেইছন্তি অনেক জ জো মানে প্রভুঙ্কু জাড়ি নাহান্তি অনেক টেররিস্ট মানকু মধ্যে প্রভু ধন দেইছন্তি হেলা মাত্র আমি প্রভু ধন দেইছন্তি বলি আমি অহংকারী হেবা কথা নুহে তা বছে এবং অস্থায়ী ধন উপরে নির্ভর ন করন্তি কি ধন এটা এটা অস্থায়ী ধন এটা স্থায়ী ধন নাই প্রভু আমি কোচন্তি স্থায়ী ধন মধ্যে অছি আর স্থায়ী ধন তুমি স্বর্গরে তুমি সঞ্চয় করি পারিব তুমি আর এই অস্থায়ী ধন উপরে নির্ভর ন করি এই করোনা ভাইরাস আমাকে জনাই দেলা কি প্রকার ধন এটা আমার আত্মীয় স্বজন গুড়িকু সুস্থ করিবা নিমন্তে আরোগ্য করিবা নিমন্তে এ ধন বিলকুল কাম দেলা নাই আমি নিঃসহায় হয়ে গেলু আমাকে যদি কুয়া যাইতান্তা বা কাহাকু কুয়া যাইতান্তা তুমি 10 লাখ ফিঙ্গি দিও তোমার বাপা ঠিক হয়ে যাবে তুমি 10 লাখ ফিঙ্গি দিও তোমার পুয় ঠিক হয়ে যাবে তাহলে সে ফিঙ্গি দিয়ে মাত্র সে ধন সে কিছু কাম দেলা নাই কারণ এ অস্থায়ী ধন অটে এ করোনা ভাইরাস দ্বারা প্রভু আমাকে জনাউছন্তি যে তুমি যে ধন উপরে ভরসা রাখিছ গোটে ভূতাণু রু সুস্থ দেই পারিব না এ ধন এ আমাকে সে জনাউছন্তি সে হ্যাঁ বরঞ্চ ভোগ নিমন্তে সকল বিষয় প্রচুর রূপে আম্ভমানকু দান করন্তি যেও ঈশ্বর তাহাঙ্ক উপরে নির্ভর করন্তি হ্যাঁ ধন উপরে নির্ভর কর নাই সে আমাকে ধন দেইছন্তি ভোগ নিমন্তে দেইছন্তি মাত্র তোমার নির্ভর তুমি ঈশ্বরঙ্ক উপরে রাখিবার আবশ্যক রয়েছে তা বুঝে পুনি পরোপকার করি সমস্ত সৎকর্মরে ধনী হুয়ন্তি কি কথা সে লেখুচন্তি দেখুন পর উপকার করি এটা হচ্ছে ধন অন্যর উপকার করিবাটা হচ্ছে ধন পর উপকার করি সমস্ত সৎকর্মরে ধনী তা বুঝে আর মুক্ত হস্তরে ও উদার ভাবরে দান করন্তি এথি নিমন্তে সেমানকু আজ্ঞা দিও সেমানকু অনুরোধ কর সেমানকর চমচা হুও এমতি লেখা যায় নাই সেমানকু আজ্ঞা দিও ধনী লোক দেখলে পালক প্রচারক মানক পাটিরু লাল টপ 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 পড়িব সেমান মাত্র এটি কোন লেখা যাচ্ছে এটি কেউ প্রকার ভাবে পাউল লেখুচন্তি তিমতিঙ্কু যুবা পালক তিমতিঙ্কু লেখুচন্তি আজ্ঞা দিও কেমিতি করিবা পাই সেমানে সেমানে মুক্ত হস্তরে প্রভুঙ্কর কাম নিমন্তে আমি দান দশমাংশ নাই আমি মুক্ত হস্তরে আমি দান করিবার আবশ্যক রয়েছে দান করিবার আবশ্যক রয়েছে আর উদার ভাবরে টেম্পর ভাবরে নাই উদার ভাবরে আমি কোন করিবার অছি আমি দান করন্তি এথি নিমন্তে সেমানঙ্কু আজ্ঞা দিও কাহিঁকি এই প্রকার কলে সেই ধনী ব্যক্তি মানে স্বর্গরে ধন সঞ্চয় করিপারিবে বিশ্বাসী মানে স্বর্গরে ধন সঞ্চয় করিপারিবে এহা সেথিপাইঁ সে লেখুছন্তি তা পছে পড়ো এই প্রকারে লোকে সেমানে ভাবি জীবন নিমন্তে উৎকৃষ্ট মূলধন আপন আপন পাই সঞ্চয় করিবে যেপরি প্রকৃত জীবন প্রাপ্ত হুয়ন্তি হালেলুয়া কেতে বড় কথা সে লেখুচন্তি আমি পড়িছু এ বাক্য আমি অনেক থর পড়িছু সেথিপাই সে কউচন্তি এই প্রকার কলে কোন কলে আজি মোর পুয়র বাহাগর বা ঝিয়র বাহাগর মু 10 লক্ষ টাকা সরাইবি 15 লক্ষ টাকা সরাইবি ହଁ ସରାନ୍ତୁ ମୋର କହିବାର ନାହିଁ ମାତ୍ର ତାର କିଛି ଫାଇଦା ହେବ ନାହିଁ ଲୋକମାନେ ଆପଣଙ୍କୁ ବାବା କରିବେ ଯାହା ହଉ କି ଆଡମ୍ବରରେ ସେ କଲା ଦୁଃଖର ବିଷୟ ଆଜି ଟଙ୍କା ଥିଲେ ମଧ୍ୟ ସରାଇ ପାରିବେନି ଆଜି କହୁଛନ୍ତି 50 ଜଣ କି 25 ଜଣରେ କରିଦିଅ ଆଉ ତୁମେ ଭୋଜି ଭାତ ତୁମେ କରିପାରିବ ନାହିଁ ଏ ପ୍ରକାର କଥା ସେମାନେ କହୁଛନ୍ତି ଏଇଟା କରୋନା ଭାଇରସ ଦ୍ଵାରା ଏଇଟା ମାତ୍ର ପ୍ରଭୁଙ୍କର ଦାସ ଭାବରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ যে আপন উৎকৃষ্ট ধন উপযুক্ত ধন যেউঠারে চোর চোরি করে নাই কলঙ্ক লাগে নাই কীট খায়ে নাই এই প্রকার স্থানরে আপন ধন সঞ্চয় করুন পৃথিবীরে আর ভারতরে অনেক পালক মানে অছন্তি সেমানে এই প্রকার কথা আপন মানকু কহিবে নাই মতে দিও মতে দিও মোর পেট বড়টা ভর্তি কর কইবে মাত্র মু আপন মানকু কহুছি যে আপন প্রভুঙ্কর সেবা কার্য নিমন্তে দিও
ମତେ ଯଥେଷ୍ଟ ଅଛି, ମୁଁ ଯେତିକି ମତେ ମିଳୁଛି ମୁଁ ସେତିକି ସନ୍ତୁଷ୍ଟ ଅଛି, ମୁଁ ଆରାମସେ ଚଳୁଛି। ମାତ୍ର ମୋର କହିବାର ଅଛି ଯେ ଆପଣ ସ୍ୱର୍ଗରେ ଧନ ସଞ୍ଚୟ କରନ୍ତୁ, ଆଉ କି ପ୍ରକାର ଧନ ସଞ୍ଚୟ ଆପଣ କରିପାରିବେ ସେ କଥା ଏଠି ଆମମାନଙ୍କୁ ପାଉଲ କହୁଛନ୍ତି ଯେ ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ, ଏହାପରେ ଆମର ଗୋଟେ ଜୀବନ ଅଛି, ଏ ସ୍ୱର୍ଗରେ ଆମର ଜୀବନ ଅଛି, ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ କରିବା କି ଆଜି ଆମେ ଚେଷ୍ଟା କରିବା କି ଆମେ ସପ୍ତାହରେ ଥରେ ବା ଦୁଇ ଥର ଆମେ ଆଇଁଷ ଖାଉଛୁ, ଗୋଟେ ସପ୍ତାହର ଆଇଁଷକୁ ଆମେ ବନ୍ଦ କରିବା କି? ଆଉ 200 ଟଙ୍କା କହିବା ଏଇ ଧନକୁ କୌଣସି ପ୍ରକାର ପ୍ରଭୁଙ୍କର ଗୋଟେ ଦାସଙ୍କୁ ସପୋର୍ଟ କରନ୍ତୁ ପାଳକ ଆଜ୍ଞା, ତାଙ୍କ ନିମନ୍ତେ ଏଇଟା ମୁଁ ଦେଉଛି, ଆମେ ଏଇ ପ୍ରକାର କରିପାରିବା କି? ଆମେ କାହିଁକିନା ଏଇଟା ହଉଛି ଆମେ ଆତ୍ମା, ଆମେ ଯେତେବେଳେ ଧରାପୃଷ୍ଠ ଛାଡିକିନା ଯିବା ଆମେ କଣ କରିବା? ଆମେ ଆମ ନିଜ ଆତ୍ମାକୁ ନେଇପାରିବା, ଆଉ ଯେଉଁ ଆତ୍ମାକୁ ଆମେ ଲାଭ କରିଥିବା ସେଇ ଆତ୍ମାକୁ ଆମେ ଧରିଯିବା। ସ୍ୱର୍ଗରେ ଆତ୍ମା ଗୁଡିକ ହଉଛନ୍ତି ଧନ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଧରାପୃଷ୍ଠକୁ ଆସି ସେ ଆତ୍ମା ଗୁଡିକ ଲାଭ କରିବା ନିମନ୍ତେ, ସେମାନଙ୍କୁ ରକ୍ଷା କରିବା ନିମନ୍ତେ ସେ ମୃତ୍ୟୁବରଣ କରିଛନ୍ତି। ସେ ଆମେ ମଧ୍ୟ ସେଥିରେ ଆମେ ପାର୍ଟ ନେଇପାରିବା, ଆମେ ମୂଳଧନ ସଞ୍ଚୟ କରିବେ ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହେବେ। ପ୍ରିୟମାନେ ଆମକୁ ଏହି ପ୍ରକାର କରିବାର ଆବଶ୍ୟକ ରହିଛି। ଆସନ୍ତୁ ଗୋଟେ ବାକ୍ୟ ପଢିବା, ପ୍ରେରିତ ପୁସ୍ତକକୁ ଆପଣମାନେ ମୋ ସହିତ ଆସନ୍ତୁ। ପ୍ରେରିତ ପୁସ୍ତକ 5:4 ଅଧ୍ୟାୟକୁ ଆସିବେ। ଚାରି ଅଧ୍ୟାୟର 34 ପଢନ୍ତୁ। ଯେଣୁ ସେମାନଙ୍କ ମଧ୍ୟରେ କାହାରି କୌଣସି ଅଭାବ ନଥିଲା, କାରଣ ଯେତେ ଲୋକଙ୍କର ଭୂମି ବା ଗୃହ ଥିଲା ସେମାନେ ତାହା ବିକ୍ରୟ କରି ବିକ୍ରିତ ସମ୍ପତ୍ତିର ମୂଲ୍ୟ ଆଣି ପ୍ରେରିତ ମାନଙ୍କ ପାଦ ତଳେ ଥୋଉଥିଲେ। ଦେଖନ୍ତୁ ସେମାନଙ୍କର ଆମ ମାନଙ୍କ ପରି ପ୍ରେରିତଙ୍କ ସମୟରେ ଆଦ୍ୟ ମଣ୍ଡଳୀର ଏତେ ଜ୍ଞାନୀ ନଥିଲେ, ମାତ୍ର ତାଙ୍କ ପାଖରେ ଗୋଟେ କମନ୍ ସେନ୍ସ ଥିଲା ସେମାନଙ୍କ ପାଖରେ। ଆଜି ଆମେ କଣ କରୁଛୁ? ଆମେ କାହାକୁ ସପୋର୍ଟ କରିବାଟା, କାହାକୁ ଦାନ ଦେବାଟା ଆମକୁ ଜଣା ନାହିଁ। ଆମେ କଣ କରୁଛୁ? ତେଲିଆ ମୁଣ୍ଡରେ ତେଲ ଲଗେଇଲା ପରି ଆମେ ଦାନ ଗୁଡିକ କରୁଛୁ। ମାତ୍ର ଆଦ୍ୟ ମଣ୍ଡଳୀରେ ଯୋଉ ବିଶ୍ୱାସୀମାନେ ଥିଲେ ସେମାନେ ଆଣି ପ୍ରେରିତ ମାନଙ୍କର ପାଦ ତଳେ ତାଙ୍କର ସମ୍ପତ୍ତିକୁ ଦେଉଥିଲେ। ସେମାନେ କାହିଁକି ଦେଉଥିଲେ? ପାଷ୍ଟର ଆଜ୍ଞା ଆମକୁ ଜଣା ନାହିଁ କୋଉ ପ୍ରଭୁଙ୍କ ଦାସଙ୍କୁ ଦେବାର ଅଛି, ଆମକୁ ଜଣା ନାହିଁ କାହାକୁ ସପୋର୍ଟ କରିବାର ଅଛି, ଆମେ ତୁମକୁ ଦଉଛୁ, ଆଉ ତୁମେ ଯାହାକୁ ତୁମେ ଭାବୁଛ ଏ ଜଣେ ପ୍ରଭୁଙ୍କର ଲୋକ, ସେ ଜଣେ ପ୍ରଭୁଙ୍କର ଲୋକ, ତାଙ୍କୁ ତୁମେ ସପୋର୍ଟ କର। ଅନେକ ପ୍ରଭୁଙ୍କର ଦାସ ମତେ ଫୋନ କରନ୍ତି, ଭାଇ ଆମେ କାହାକୁ ସପୋର୍ଟ କରିବା? ଆମେ ଚାହୁଁଛୁ ଆମେ ସପୋର୍ଟ କରିବା ପାଇଁ। ମୁଁ ଗୋଟେ 4-5 ଜଣଙ୍କର ନାଁ ଦେଲି, ଏମାନଙ୍କୁ ସପୋର୍ଟ କର, ଆଉ ଏମାନେ ପ୍ରଭୁଙ୍କ ଠାରେ ଭଲ କାମ କରୁଛନ୍ତି। ଆମେ ଅନେକ ସମୟରେ ଆମେ ଯେଉଁମାନେ ପ୍ରଭୁଙ୍କ ଠାରେ ଠିକରେ କାମ କରୁନାହାନ୍ତି ସେମାନଙ୍କୁ ମଧ୍ୟ ଆମେ ସପୋର୍ଟ କରିଥାଉଛୁ। ଆମେ ସପୋର୍ଟ କରି ଆମେ ଆମର ଧନକୁ ଆମେ ନଷ୍ଟ କରୁଛୁ। ଆମେ ସେମାନେ କେମିତି ଥିଲେ? ସେମାନେ ପ୍ରେରିତ ମାନଙ୍କର ପାଦ ତଳେ ଆଣି ସେମାନେ ଅଜାଡି ଦଉଥିଲେ। ଆମର ସେ ପ୍ରକାର ହେବାର ଅଛି। ଆମେ ସେଇ ଧନୀ ଲୋକ ପରି, ଲାଜାର ଆଉ ସେ ଧନୀ ଲୋକ କଥା ଆମେ ଜାଣିଛୁ, ସେ ତାକୁ ଧନୀ କରିଥିଲେ ପ୍ରଭୁ, ମାତ୍ର ତା ଧନକୁ ସେ କେମିତି ଖର୍ଚ୍ଚ କରୁଥିଲା ସେ ପଢନ୍ତୁ ମୋ ସହିତ। ଆପଣ ଲୁକ 16 ଅଧ୍ୟାୟକୁ ଆସିବେ, 19 ପଢିବା ଆମେ। ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ଆଜି ଏ ପ୍ରକାର ଜୀବନ କାଟିଲେ ଆମେ ସ୍ୱର୍ଗ ଯାଇପାରିବା କି? ସ୍ୱର୍ଗ ନିମନ୍ତେ ଆମେ ଧନ ସଞ୍ଚୟ କରିପାରିବା କି? ଆଜି ଏ ଧନୀ ଲୋକ ଏ ପ୍ରକାର, ସେ କାହିଁକି ସେ ମହା ଆଡମ୍ବରେ ପ୍ରଭୁ ଦେଇଛନ୍ତି ଖାଇବିତା ପିଇବିତା, ସେ କାହିଁକି ଏମିତି ହଉଛି? ସେ କାରଣ ସେ ମନ ପରିବର୍ତ୍ତନ କରି ନାହିଁ, ସେ ପରିତ୍ରାଣ ପାଇ ନାହିଁ, ସେଥିପାଇଁ ତା ଜୀବନ ଏମିତି। ତାର ଦାଣ୍ଡ ଆଗରେ ଗୋଟେ ଭିକାରୀ ପଡି ରହିଛି, ସେ ଭିକାରୀକୁ ସେ ଟିକେ ମଧ୍ୟ ସାହାଯ୍ୟ କରୁନାହିଁ। କାହିଁକି କରୁନାହିଁ? ସେ ମନ ପରିବର୍ତ୍ତନ କରି ନାହିଁ, ସେ ନିଜ ଧନର ମିସ୍ ୟୁଜ୍ କରୁଛି। ଅନେକ ଜଣ ପ୍ରଭୁଙ୍କର ଲୋକମାନେ ଅଛନ୍ତି, ନିଜ ଧନର ସେମାନେ ମିସ୍ ୟୁଜ୍ କରନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ କହୁଛି, ପ୍ରଭୁଙ୍କର ଦାସ ଭାବରେ, ମଣ୍ଡଳୀର ପାଳକ ଭାବରେ, ଆପଣଙ୍କର ଧନ ଅନନ୍ତ ଜୀବନ ନିମନ୍ତେ ସଞ୍ଚିତ ହେଉଛି କି?
ଧନ ବିଷୟ ରହିଲା। ତା ପଛେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ସେ ମାଥ୍ୟୁ ଛଅ ଅଧ୍ୟାୟରେ ଆଉ ଗୋଟେ କଥା କହିଲେ, ପ୍ରାର୍ଥନା ବିଷୟରେ କହିଲେ। ପ୍ରାର୍ଥନା ତିନିଟା ବିଷୟ କହିଛନ୍ତି, ଧନ ଦାନ ବିଷୟରେ କହିଛନ୍ତି, ପ୍ରାର୍ଥନା ବିଷୟରେ କହିଛନ୍ତି, ଉପବାସ ବିଷୟରେ କହିଛନ୍ତି। ଆମ ପାଖରେ ଟଙ୍କା ନାହିଁ ଦେବା ପାଇଁ, ଆମ ଚଳିବା ପାଇଁ ଅସୁବିଧା ହେଉଛି, ଆମେ ଦାନ ଦେଇପାରୁନାହୁଁ। ମାତ୍ର ଆମ ପାଖରେ ଚବିଶ ଘଣ୍ଟା ଅଛି, ସମସ୍ତଙ୍କୁ ପ୍ରଭୁ ଚବିଶ ଘଣ୍ଟା ଦେଇଛନ୍ତି। ଆମେ ପ୍ରାର୍ଥନା କରୁଛୁ କି ଆତ୍ମା ଗୁଡିକର ଉଦ୍ଧାର ନିମନ୍ତେ? ଆମ ପ୍ରାର୍ଥନା କ'ଣ? ପ୍ରଭୁ ମୋତେ, ମୋ ସ୍ତ୍ରୀକୁ, ମୋର ପୁଅ ଝିଅକୁ ଆଶୀର୍ବାଦ କରନ୍ତୁ, ଆମେନ୍। ଆମ ପ୍ରାର୍ଥନା ଏଇଟା। ଆମେ ହଜା ଆତ୍ମା ନିମନ୍ତେ ଆମର ବୋଝ ଅଛି, ଯେଉଁମାନେ ଏବେ ଯାଏ ଉଦ୍ଧାର ପାଇନାହାନ୍ତି, ପାଉଲ ଅନୁରୋଧ କରୁଛନ୍ତି ମଣ୍ଡଳୀକୁ, ମୋ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରିୟମାନେ, ଆଜି ଆମର ପ୍ରାର୍ଥନା ଏଇ ପ୍ରକାର ହେବାର ଆବଶ୍ୟକ ରହିଛି, ହଜା ଆତ୍ମା ମାନଙ୍କ ନିମନ୍ତେ ବୋଝ। ଯୀଶୁଖ୍ରୀଷ୍ଟ ସେ ନିଜେ ଆମକୁ ପ୍ରାର୍ଥନା ଅନୁରୋଧ ଦେଇଛନ୍ତି, କ'ଣ କର? କ୍ଷେତ୍ରର ମାଲିକ ନିକଟରେ ତୁମେ ପ୍ରାର୍ଥନା କର, ଯେ ପ୍ରକାର ସେ ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠେଇବେ। ଆମର ପ୍ରାର୍ଥନା ରହିଛି କି? ଆମର ପ୍ରାର୍ଥନା ଦ୍ଵାରା ମଧ୍ୟ ଆମେ ସ୍ୱର୍ଗରେ ଧନ ସଞ୍ଚୟ କରିପାରିବା। ତା ପଛ ଉପବାସ, ଆଉ ଉପବାସ କେତେବେଳେ ହୁଏ? ଯେଉଁ ସମୟରେ ଆମର ସମସ୍ୟା ଆସେ, ଯେଉଁ ସମୟରେ ଆମର ପରୀକ୍ଷା ଆସେ, ଯେଉଁ ସମୟରେ ଆମର ଅଭାବ ଆସେ, ଆମ ଜୀବନରେ ରୋଗ ଆସେ। ଯଦି ପ୍ରଭୁ ଏ ରୋଗ ସୁସ୍ଥ କରିବ, ତାହେଲେ ମୁଁ ତିନି ଦିନ ଉପବାସ କରିବି। ଆମମାନଙ୍କର ଏଇ ପ୍ରକାର ଯାକ ରହେ। ଆଜି ଅନେକ ଜଣ, ଜଣେ ମା ମୋତେ କାନ୍ଦି କାନ୍ଦି ପ୍ରାର୍ଥନା କଲେ, ଆଉ କହୁଛନ୍ତି, ପାଷ୍ଟର ଆଜ୍ଞା, ମୋର ପ୍ରାର୍ଥନା ଶୁଣ, ମୋତେ ଟିକେ ଶୁଣ, ମୁଁ ଏବେ ସୁଇସାଇଡ୍ କରିବା ପାଇଁ ଯାଉଛି। ସେ ମୋତେ କହିଲେ, ତୁ କଣ ପାଇଁ ସୁଇସାଇଡ୍ କରିବ? ମୁଁ ମାସେ ହେଲାଣି ଆମର ପରିବାର ନିମନ୍ତେ ଉପବାସ କରି ପ୍ରାର୍ଥନା କରୁଛି, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୋର ଉପବାସ ଶୁଣୁନାହାନ୍ତି, ମୁଁ ସୁଇସାଇଡ୍ କରିବି ବୋଲି ସେ କହୁଥିଲେ। ତୁ ମରିଲେ କଣ ହେବ? ନର୍କକୁ ଯିବ। ଆମର କଣ ହୁଏ? ଅନେକ ସମୟରେ ଆମର ଉପବାସ ଆତ୍ମା ଲାଭ କରିବା ନିମନ୍ତେ ଆମର ଉପବାସ ହେବାର ଆବଶ୍ୟକ। ପ୍ରଭୁ, ଲୋକମାନେ ନର୍କ ଆଡ଼କୁ ଯାଉଛନ୍ତି, ଏଟା ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କର ପ୍ରାର୍ଥନା ଏଟା। ଆମେ ଏଇ ପ୍ରକାର କାମ ଆମେ କରିବାର ଆବଶ୍ୟକ ରହିଛି, ତାହେଲେ ଆମେ ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଆମେ ଧନ ସଞ୍ଚୟ କରିପାରିବା। ପ୍ରଭୁ ଅନୁଗ୍ରହ କରନ୍ତୁ, ଆମମାନଙ୍କର ଧନ ସ୍ୱର୍ଗରେ ପ୍ରଚୁର ପରିମାଣରେ ସଞ୍ଚୟ ହେଉ, ସ୍ୱର୍ଗରେ ଆମେ ପ୍ରଚୁର ଧନ ଆମେ ପାଇପାରିବା। ଏହି ପ୍ରକାର ଆମେ ଜୀବନ ବିତେଇବା, ଆମ ଧନରେ ଆମେ ଆତ୍ମା ଲାଭ କରିବା, ଆମ ପ୍ରାର୍ଥନା ମୟ ଜୀବନ ଦ୍ୱାରା ଆମେ ଆତ୍ମା ଲାଭ କରିବା, ଆମ ଉପବାସ ଦ୍ୱାରା ଆମେ ଆତ୍ମା ଲାଭ କରିବା। ଅନେକ ବିଷୟ ଅଛି, ମାତ୍ର ଆମର ସମୟ ସାପେକ୍ଷ ଦୃଷ୍ଟିରେ ମୁଁ ଏ ତିନିଟା ବିଷୟ ଆପଣମାନଙ୍କ ନିକଟରେ ରଖୁଛି। ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ସେମାନଙ୍କ ଟଙ୍କାକୁ ଠିକ୍ ଭାବେ ବ୍ୟବହାର କରନ୍ତୁ। ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ପ୍ରାର୍ଥନା ମଧ୍ୟ କରନ୍ତୁ। ଟଙ୍କା ଥିବା ଲୋକ ପ୍ରାର୍ଥନା କରନ୍ତୁ ନାହିଁ ବୋଲି କହୁନାହିଁ, ସେମାନଙ୍କୁ ମଧ୍ୟ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆଉ ଯେଉଁମାନେ ଉପବାସ ନେବା ପାଇଁ ସକ୍ଷମ ହେଉଛନ୍ତି, ଆମେ ଉପବାସ ନେଇପାରୁଛୁ। ଆମେ ମୁଁ ଦେଖିଛି ବହୁତ ଜଣଙ୍କୁ ଉପବାସ ନେବାଟା, କେତେବେଳେ ସେମାନଙ୍କ ସମସ୍ୟା ବେଳେ, ସେ ଉପବାସ କାମ ଦେବ ନାହିଁ ସେଟା। ଆମେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମେ ଉପବାସ ନେବାର ଆବଶ୍ୟକ ରହିଛି, ହଜା ଆତ୍ମାମାନଙ୍କ ନିମନ୍ତେ ଆମେ ଉପବାସ ନେବାର ଆବଶ୍ୟକ ରହିଛି। ଆସନ୍ତୁ ମସ୍ତକକୁ ଆମେ ନତ କରିବା।